ତାଲିବାନ ଆଣିଲା ଉପରାଷ୍ଟ୍ରପତି ଅମ୍ରୁଲ୍ଲା ସୋଲିଙ୍କ ନାଁରେ ବଡ଼ ଅଭିଯୋଗ। ଆଫଗାନିସ୍ତାନର ପଞ୍ଜଶିରର ଏକ ଅଞ୍ଚଳ ଉପରେ କବ୍ଜା କରିଥିବା ନେଇ ତାଲିବାନ ଆତଙ୍କବାଦୀ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଆଉ ସେମାନେ ପଞ୍ଜଶିରର ମୁଖ୍ୟ ଅମ୍ରୁଲ୍ଲା ସୋଲିଙ୍କ ଘରୁ 48 କୋଟି ଟଙ୍କା ସହିତ ସୁନାର ଇଟା ମିଳିଥିବା ବା ପାଇଛନ୍ତି ବୋଲି ଦାବି କରିଛନ୍ତି ତାଲିବାନମାନେ। ଆତଙ୍କବାଦୀମାନେ ସାଲେଙ୍କ ଘରୁ ସୁନା ଇଟା ମଧ୍ୟ ପାଇଥିବା କହିଛନ୍ତି। ତାଲିବାନ ଏକ ଭିଡ଼ିଓ ଜାରି କରି କହିଛି, ଭିଡ଼ିଓରେ ଆତଙ୍କବାଦୀମାନେ ଏକ ବ୍ୟାଗ୍ ଭିତରେ ବିଡ଼ା ବିଡ଼ା ନୋଟ୍ ଏବଂ ସୁନା ଇଟା ଭର୍ତ୍ତି କରୁଥିବାର ଦୃଶ୍ୟ ରହିଛି। ଭିଡ଼ିଓକୁ ମହମ୍ମଦ ଜଲାଲଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଅପଲୋଡ଼ କରାଯାଇଛି। ତେଣୁ ଏହି ଭିଡ଼ିଓ ଯେଉଁ ଜାରି କରିଛି ତାଲିବାନ, ଆ ଭିତରେ କେତେ ରହିଛି ସତ ଆଉ କେତେ ରହିଛି ମିଛ, ଆଉ ତାଲିବାନ କେତେ ସତ କହୁଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଅମ୍ରୁଲ୍ଲା ସୋଲିଙ୍କ ଘରୁ ଏମିତି କିଛି ମିଳିବା ବର୍ତ୍ତମାନ ଆଶ୍ଚର୍ଯ୍ୟ ଲାଗୁଛି।